ଦେଖେଇ ପାରୁଥିବ ଏ ଭିଡ଼ିଓରେ ମୁଁ ଗୋଟେ ଦେଖେଇବି ଯେଉଁ ଚକା ଗୁରା ରିପେୟାରିଂ ହେଉଛି ଲିକ୍ ହେଇସାରିଲା ପରେ ସେ ସପ୍ଟି ଭାଇନାଙ୍କର ଦୋକାନ ଏଠି କେନ୍ଦ୍ରାପଡ଼ା ଉପରେ ଅଛି ଦେଖୁଥିବ ଏଠି ନଟ୍ ଗୁଡ଼ିକ ଖୋଲିକି ଗୋଟେ ଚକାଟା ବାହାର କରାଯାଇଛି ପଛ ଚକା ଟ୍ରକ୍ର ପଛ ଚକା ଯାଇଛି ଏଇ ଯେଉଁ ନଟ୍ ଗୁଡ଼ା ଖୋଲିବା ପାଇଁ ଗୋଟେ ମେସିନ୍ ଭାଇନା ରଖିଛନ୍ତି ସେ ମେସିନ୍ ସାହାଯ୍ୟରେ ନଟ୍ ଗୁଡ଼ା ଖୋଲୁଛନ୍ତି କାରଣ ବହୁତ ସମୟ ଲାଗିଯିବ ଯେ ନିଜ ହାତରେ ଖୋଲିବେ ନଟ୍ ଖୋଲିବା ପାଇଁ ନଟ୍ ଏଥିରେ ଖୋଲୁଛନ୍ତି ସେଇ ଚେଞ୍ଜିଂ ମେସିନ୍ଟା ହାତରେ ଅଛି ଏବେ ଦେଖ ଭାଇ ଜଣଙ୍କ ଦୋକାନଟା ଦେଖିପାରୁଥିବ ଏଠି ଗୋଟେ ଜଗା ପଡ଼ିଛି ଏଠି ଗୋଟେ ଜଗା ପଡ଼ିଛି ଏଠି ଗୋଟେ ପଡ଼ିଛି ଏଠି ଗୋଟେ ପଡ଼ିଛି ଏଠି ପଡ଼ିଛି ରିସେଣ୍ଟଲି ଗୋଟେ ବାଇକ୍ ରିପେୟାରିଂ କରିକି ନେଲେ ଏଇଟା ଖୋଲୁଛନ୍ତି ଆମେ ଏଇଟା ଦେଖିବା ଏହା ପୂର୍ବରୁ ହାତ ଧୋଇ ସେ ବହୁତ ବାଡ଼ାଇଥିଲେ ଦେଖନ୍ତୁ ଟ୍ରକ୍ର ଲାଇନ୍ ଲାଗିଛି ରିପେୟାରିଂ କରିବା ପାଇଁ ଯାହା ବି ଲିକ୍ ଫିକ୍ ହେଉଛି ଏଇଠି ସେ ରିପେୟାରିଂ କରୁଛନ୍ତି ଯେଉଁ ଚିଜେଲ ଦେଖିପାରୁଥିବ କେତେ ମୋଟା ଚିଜେଲ ଆଉ ଯେଉଁ ସ୍ଲେଜ୍ ଆମର ଅଛି କେଟେ କେଟେ ମୋଟା ତୁମେ ଦେଖିପାରୁଥିବ ସବୁ ଖୋଲିବା ପାଇଁ ମେହନତ ବହୁତ ଆବଶ୍ୟକ ତୁମେ ଜାଣିପାରୁଥିବ ଅଣ୍ଡା ପଶିଯାଇଥିଲା ନା ଦେଖିଲେ ଓଳେଇ ଖାଲି ଯିବା ଇଏ କୋଉ ଭଲ କଣ ଦରକାର ଭାଇନା ଆର ରିପେୟାରିଂ ଚାର୍ଜ କେତେ ନେଉଛ କେତେ ଟଙ୍କା ଦେଢ଼ଶହ ନା ଖୋଲା ଫିଟିଂ ସେଇ ତାରେ ଜାଣ ଖୋଲା ଫିଟିଂ ପଇସା ମୁଁ ଶହେ ବାଇକ ବହନରେ ସତୁରୀ ଏ କମ୍ପ୍ରେସର କେତେ ଲିଟର ଅଛି ପାଞ୍ଚଶହ
ଭାଇନାଙ୍କ କମ୍ପ୍ରେସର ଦେଖିପାରୁଥିବ, 5 ଲିଟର କମ୍ପ୍ରେସର ଅଛି, ବହୁତ ବଡ଼ ଆଉ ଟିକେ ବାଲା ଚଲାଉଥିଲେ। ଏଇଟା କ୍ରିସିଂ ଦେବା ପାଇଁ ମେସିନ୍ଟି ଅଛି। ପ୍ୟାଚିଂ ଗ୍ରିସିଂ କରୁଛନ୍ତି ନାଇଁ। ପୋଲଟା ଦେଖିବ ପୋଲ ସାହାଯ୍ୟରେ